ଆମର ଯଦି ଆମ ଗାଁରେ କିଛି ଅସୁବିଧା ଇନ୍ କେସ୍ ଇଲେକ୍ଟ୍ରି ତାର ଛିଣ୍ଡିଗଲା କି ଗୋଟେ ଘର ଜଳିଗଲା, ଆମେ ଯଦି ଏମର୍ଜେନ୍ସି ପାଇଁ ଆପଣ ସାର୍ ଯେଇ ସାର୍ଙ୍କ ଟିକେ ଫୋନ୍ କରିବୁ, ଫୋନ୍ ରିସିଭ୍ କରିବେନି ତାହେଲେ ଲୋକଙ୍କୁ କ'ଣ ହେବେ? ଆମ କହିବା କଥା କ'ଣ ପାଇଁ ନା ଆମର ଫୋନ୍ ରିସିଭ୍ କ'ଣ ପାଇଁ କରୁନାହାନ୍ତି? ଆମର ମେନ୍ କଥା ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? କୋଉଠୁ ଘର? ପଞ୍ଚାୟତର ଗୁବରୀ ଗ୍ରାମରୁ କହୁଛି। କ'ଣ ହେଲା ଯେ ଭାଇ ଇଲେକ୍ଟ୍ରିକ୍ ଅଫିସ୍ ଆସିଛ? ଛଅ ଦିନ ହେଲା ଇଲେକ୍ଟ୍ରି ନାହିଁ। ଆମେ ଜେଇ ସାର୍ଙ୍କୁ କଲ୍ କରିଥିଲୁ, ସାର୍ କହିଲେ ଆଜି ହବ କାଲି ହବ କରୁଥିଲେ, ଆଜି କିନ୍ତୁ ଆମର ଆଉ କେହି ଫୋନ୍ ରିସିଭ୍ କରୁନାହାନ୍ତି। ଆମର ପାଞ୍ଚ ଛଅ ଦିନ ହେଲା ଡିମ୍ ଥିଲା, ଦୁଇ ଦିନ ହେଲା ଟୋଟାଲ ଲାଇନ୍ ଆମର ନାହିଁ। ତ ଜେଇ ସାର୍ଙ୍କୁ ଆପଣ ଫୋନ୍ କରିଥିଲେ? ଜେଇ ସାର୍ ଫୋନ୍ ରିସିଭ୍ କରୁନାହାନ୍ତି। ଲାଇନ୍ମ୍ୟାନ୍ଙ୍କୁ ଫୋନ୍ କରିଥିଲେ? ଲାଇନ୍ମ୍ୟାନ୍ ବି ରିସିଭ୍ କରୁନାହାନ୍ତି। କ'ଣ ପାଇଁ ରିସିଭ୍ କରୁନାହାନ୍ତି? ଆମେ କେମିତି ଜାଣିବୁ? ଆଚ୍ଛା ଆପଣ ବର୍ତ୍ତମାନ କ'ଣ କୁଆଡ଼େ ଆସିଛନ୍ତି? ଇଲେକ୍ଟ୍ରି ଅଫିସରେ ତାହେଲେ କ'ଣ କ'ଣ କରିବା ପାଇଁ ଆସିଛନ୍ତି? ଜେଇ ସାର୍ କଣ୍ଟାକ୍ଟ କରିଥିଲେ? ଜେଇ ସାର୍ କହୁଛନ୍ତି ଆମେ ବିଲମାଳରେ ଅଛୁ। ଆଚ୍ଛା ତାପରେ ପାଞ୍ଚ ଛଅ ଦିନ ହେଲାଣି ବିଲମାଳରେ ଅଛନ୍ତି, ଆମର କ'ଣ କେବେ ସଲ୍ଭ ହବ? ଆଚ୍ଛା ତାହେଲେ ବର୍ତ୍ତମାନ କ'ଣ କରିବେ ଆପଣ, କ'ଣ ଚାହୁଁଛନ୍ତି? ଆମେ ପ୍ରଶାସନକୁ କହିବାକୁ ଚାହୁଁଛୁ କି ଜଲ୍ଦି ପଦକ୍ଷେପ ଏହାର ନିଆଯାଉ। ଇଏ ହେଲା ଜଙ୍ଗଲ ଏରିଆ, ଇଏ ଏଭଳି ଯଦି ଅନ୍ଧାରରେ ରହିବେ ଲୋକ କାଲି ଆମ ଗାଁର ଦୁଇ ଜଣଙ୍କୁ ସାପ କାମୁଡ଼ିବେ। ଆଚ୍ଛା ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ। ସରକାର ପାଖକୁ କ'ଣ ଆପଣ ପହଞ୍ଚାଇବା ପାଇଁ ଚାହୁଁଛନ୍ତି? ଆମେ ଚାହୁଁଛୁ ଏହାର ଦୃଢ ପଦକ୍ଷେପ ନିଆଯାଉ, ଯେ କି ଏଭଳି କାମ ଆଗକୁ ଆଉ ନ ହୁଏ। ଫୋନ୍ଟା ରିସିଭ୍ କରିବା ମେନ୍ କଥା, ଆମର ମେନ୍ କଥା କହିବା କି ଯେ ଆମର ଫୋନ୍ଟା ରିସିଭ୍ କ'ଣ ପାଇଁ କରୁନାହାନ୍ତି? କିଏ ରିସିଭ୍ କରୁନାହାନ୍ତି? ଜେଇ ସାର୍ ରିସିଭ୍ କରୁନାହାନ୍ତି, ଆପଣ ଇଲେକ୍ଟ୍ରି ଅଫିସ କର୍ମଚାରୀ ଫୋନ୍ ରିସିଭ୍ କରୁନାହାନ୍ତି। ଆମର ଯଦି ଆମ ଗାଁରେ କିଛି ଅସୁବିଧା ଇନ୍ କେସ୍ ଇଲେକ୍ଟ୍ରି ତାର ଛିଣ୍ଡିଗଲା କି ଗୋଟେ ଘର ଜଳିଗଲା, ଆମେ ଯଦି ଏମର୍ଜେନ୍ସି ପାଇଁ ଆପଣ ସାର୍ ଜେଇ ସାର୍ଙ୍କ ଟିକେ ଫୋନ୍ କରିବୁ, ଫୋନ୍ ରିସିଭ୍ କରିବେନି ତାହେଲେ ଲୋକଙ୍କୁ କ'ଣ ହେବେ? ଆମ କହିବା କଥା କ'ଣ ପାଇଁ ନା ଆମର ଫୋନ୍ ରିସିଭ୍ କ'ଣ ପାଇଁ କରୁନାହାନ୍ତି? ଆମର ମେନ୍ କଥା ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ଆଜି ରାତିରେ ଆପଣ ଆସିଛନ୍ତି, ରାତି କେତେବେଳେ ଆଗେ ରହିବେ? ରାତି ଯେପର୍ଯ୍ୟନ୍ତ ଆପଣ ପ୍ରୋବ୍ଲେମ୍ ସଲ୍ଭ ନହେଇଛି ସେପର୍ଯ୍ୟନ୍ତ ଆପଣ ରହିବେ। ସାର୍ ଯେପର୍ଯ୍ୟନ୍ତ ଆସିନାହାନ୍ତି ଏପର୍ଯ୍ୟନ୍ତ ଆମେ ଯିବୁ, କ'ଣ କରିବେ ଆମେ ସେପର୍ଯ୍ୟନ୍ତ ଅପେକ୍ଷା କରୁ, ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ କରୁଛି। ନାଇଁ ନାଇଁ।